ଆଜି ମଙ୍ଗଳବାରର ପ୍ରଥମ ଚୈତି ମଙ୍ଗଳବାର। ଆଜି ବହୁତ ମା' ମାନେ ମଙ୍ଗଳବାର, ଚୈତି ମଙ୍ଗଳବାର ମଙ୍ଗଳାଙ୍କ ଓଷା କରିଥିବେ। ଆମେ ଏତେ ଚୈତି ମଙ୍ଗଳବାର କରୁଛେ ସତ, କିନ୍ତୁ ମଙ୍ଗଳାଙ୍କର ମହିମା ଜାଣିନେ କି ମଙ୍ଗଳା ଚୈତି ମଙ୍ଗଳବାର ମହତ୍ଵ ଆମେ ଜାଣିନେ। ମୁଁ ଆଜି ସେଇ କାହାଣୀ କହୁଛି, ଆପଣମାନେ ଶୁଣନ୍ତୁ। ଦିନେ ଗୋଟେ ଜଣେ ଶବର ଜଙ୍ଗଲକୁ ଯାଇଥିଲା ଶିକାର ଉଦ୍ଦେଶ୍ୟରେ ୟା ଜଙ୍ଗଲରୁ କାଠ ଆଣିବା ଉଦ୍ଦେଶ୍ୟରେ ଯାଇଥିଲେ। ସେଦିନ ତାର ଦୁଇଟା ପୁଅ ଭାରି ଜିଦ୍ଦି କରିକି ଜଙ୍ଗଲକୁ ଗଲେ। ବାପ ଜଙ୍ଗଲରୁ କାଠ ଆଣିଲା ବେଳେ ଆଉ ପିଲା ଦୁଇଟା ଜଙ୍ଗଲ ଭିତରକୁ ପଳେଇଲେ। ମିଠା କୋଳି ଖାଇବା ଉଦ୍ଦେଶ୍ୟରେ ଜଙ୍ଗଲ ଭିତରକୁ ପଳେଇଲେ। ଜଙ୍ଗଲରୁ କୋଳି ଖାଇଲେ ଆଉ ସେ କୋଳି ମଞ୍ଜି ଗୁଡ଼ାକ ମାଆଙ୍କ ମୁଣ୍ଡ ଉପରେ ପକାଇଲେ। ମା ରାଗିଗଲେ। ମା ରାଗିକିରି ଗୋଟେ ବିରାଟ କାୟ ସର୍ପ ଧାରଣ ରୂପ ଧାରଣ କରି ପିଲା ଦୁଇଟାଙ୍କୁ ଗିଳେଇଦେଲେ। ବାପ ଜଙ୍ଗଲ ଭିତରେ ଥାଇ ସବୁ ଦେଖୁଥାଏ। ବାପ ଆଉ ସହି ନପାରି କ'ଣ କଲେ ନା, ଧରିଥିବା କୁରାଢ଼ିକି ସେଇ ସର୍ପକୁ ଆଘାତ କଲେ। ସାଙ୍ଗେ ସାଙ୍ଗେ ମା ଉଭା ହେଇଗଲେ, ସର୍ପ ଉଭା ହେଇଗଲେ। ନିଶ୍ଚୟ ଶବର ଜାଣିଲେ ଇଏ କୌଣସି ଦୈବ ଶକ୍ତି। ସାଙ୍ଗେ ସାଙ୍ଗେ ମାଆଙ୍କ ପାଖରେ କ'ଣ କଲେ ନା, କହିଲେ, "କୌଣସି ଦୈବ ଶକ୍ତି, ମୋତେ କ୍ଷମା କର" କହିକିରି ଯେତେବେଳେ ତ୍ରାହି ପଡ଼ିଲେ, ମା ସେତେବେଳେ ତାଙ୍କୁ ଦର୍ଶନ ଦେଲେ। ଆଉ ସେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲେ ମା। ମାଆଙ୍କୁ କ୍ଷମା ପ୍ରାର୍ଥନା କଲେ, "ମା, ମୁଁ ଜାଣିନଥିଲି, ମୋ ପିଲାମାନେ ଜାଣିନଥିଲେ, କ୍ଷମା କଲେ, କ୍ଷମା କରିଦିଅ।" ମା ତ ମମତାମୟୀ। ସେ ସହଜରେ, ଶବର ଜଣଙ୍କ ମାଆଙ୍କ ପରମ ଭକ୍ତ, ମାଆଙ୍କ କଥା ଶୁଣିଲେ ଆଉ ତାଙ୍କ ଗୁହାରି ଶୁଣିକି ତାଙ୍କ ଦୁଇଟା ପିଲାଙ୍କୁ ଫେରାଇଲେ। ଆଉ ତାଙ୍କୁ କହିଲେ, ଚୈତି ମଙ୍ଗଳବାର ଦିନ ଯେଉଁମାନେ ମୋ ଓଷା କରିବେ, ସେ ତାଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆଉ ସେଇଦିନ ଠାରୁ ଶବର ସବୁଆଡ଼େ ପ୍ରକାଶ କଲା। ପ୍ରକାଶ କରିସାରିଲା ପରେ ମା ମଧ୍ୟ ତାଙ୍କୁ କହିଥିଲେ, ପ୍ରକାଶ କରିସାରିଲା ପରେ ତମେ ଆଉ ତମ ପୁଅ ଦୁଇଟା ମୋ ପାଖେ ପଥର ହିଁ ସାରା ଜୀବନ ରହିବ, ମୋ ଦେହରୁ ଠାରେ ପୂଜା ପାଇବ। ସମସ୍ତଙ୍କର ପ୍ରକାଶ କରିସାରିଲା ପରେ ତାଙ୍କ ସ୍ତ୍ରୀ ବି ସେ ମଙ୍ଗଳାଙ୍କର ଓଷା କଲା। ଚୈତି ମଙ୍ଗଳବାର ଓଷା କଲେ। ଓଷା କରିବା ବେଳେ ସେ ମାଗିଲେ, ମୋ ସ୍ୱାମୀ ଆଉ ପିଲାଙ୍କର ଆୟୁଷ, ଦୀର୍ଘାୟୁ। ଯେତେବେଳେ ଦୀର୍ଘାୟୁ କାମନା କରି ମା ପାଖରେ ମୁଣ୍ଡିଆ ମାରିଲେ, ଯେତେବେଳେ ମୁଣ୍ଡିଆ ମାରିଲେ, ମା ମଧ୍ୟ ତାଙ୍କୁ ତଥାସ୍ତୁ କରିଦେଲେ ଯେ ତମ ସ୍ୱାମୀ ଆଉ ତମ ପିଲାମାନଙ୍କର ମଙ୍ଗଳ ହେଉ ଆଉ ଦୀର୍ଘାୟୁ ହୁଅନ୍ତୁ ବୋଲି। ମା ତ ମମତାମୟୀ, ଆଉ ସେ ଶବରୀ ସହଜରେ ମାଆଙ୍କର ପରମ ଭକ୍ତ। ସେ ଖୁସିରେ ରହିଲା ଆଉ ଖୁସିରେ ସଂସାର କଲା। ଏଇ ଚୈତ ମଙ୍ଗଳବାରରେ ମୋର ସମସ୍ତ ମାଆମାନଙ୍କୁ ଅନୁରୋଧ, ଚୈତ ମଙ୍ଗଳବାର ଓଷା କରନ୍ତୁ ଆଉ ଭକ୍ତିର ସହିତ ମାଆକୁ ପୂଜା ଅର୍ଚ୍ଚନା କରନ୍ତୁ। ନମସ୍କାର।